ଆଲୋକ ପ୍ରକ୍ରିୟା କାହାକୁ କୁହାଯାଏ? ପତ୍ରରେ ଥିବା ହରିତ ଲବକ କ'ଣ କରିଥାଏ ନା, ସୂର୍ଯ୍ୟଙ୍କ ଉପସ୍ଥିତିରେ କ'ଣ କରିଥାଏ ନା, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଆଣିଥାଏ ଏବଂ ମାଟି ତଳୁ ଜଳ ନେଇ ଏମାନେ କ'ଣ କରିଥାନ୍ତି ନା, ଶ୍ଵେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହାକୁ ଆମେ କ'ଣ କହିଥାନ୍ତି ନା, ଆଲୋକ ପ୍ରକ୍ରିୟା କହିଥାନ୍ତି। ଏବେ ଡାଇଗ୍ରାମ ହିସାବରେ ବୁଝିବା, ଆଲୋକ ଶ୍ଳେଷଣ ପ୍ରକ୍ରିୟା କାହାକୁ କୁହାଯାଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସାଧାରଣତଃ କ୍ଲୋରୋଫିଲ୍, ଜଳ ଓ ଆଲୋକ ଆବଶ୍ୟକ। ଏହି କ୍ଲୋରୋଫିଲ୍ କହିଥାଏ ନା, ଗୋଟେ ଇଲେକ୍ଟ୍ରନ ବାହାରିକି କିଏ ଶୋଷଣ କରିଥାଏ? ଦୃଶ୍ୟମାନ ଆଲୋକ ରଶ୍ମି ଶୋଷଣ କରିଥାଏ। ଯେହେତୁ ଦୃଶ୍ୟମାନ ଆଲୋକ ରଶ୍ମି ଶୋଷଣ କରିଥାଏ, ଦୃଶ୍ୟମାନ ଆଲୋକ ରଶ୍ମି ଶୋଷଣ କରି କ'ଣ ହେଇଥାଏ ନା, ଏହା ଅଧିକ ଉତ୍ତେଜିତ ହୋଇଯାଇଥାଏ ବା ଶକ୍ତିଶାଳୀ ହୋଇଯାଇଥାଏ। ଏହି ଶକ୍ତିଶାଳୀ ଉତ୍ତେଜିତ ଅଣୁରୁ ଏକଟି ଇଲେକ୍ଟ୍ରନ ବାହାରିକି ଆମର କୋଉଠି ପଶିଲା? ଥାଇଲାକଏଡରେ ମଧ୍ୟ ପ୍ରବେଶ କରିଥାଏ। ଏହା ସହ ଯେତେବେଳେ ଏଇ ଗୋଟେ ଇଲେକ୍ଟ୍ରନ ଥାଇଲାକଏଡରେ ପ୍ରବେଶ କଲା, ଏହା ସହ କ'ଣ ମଧ୍ୟ ପ୍ରବେଶ କଲା? H+ ଆୟନ ମଧ୍ୟ ପ୍ରବେଶ କରିଥାଏ। ଫଳରେ ଯେହେତୁ ପ୍ରବେଶ କଲା, ଫଳରେ ନିମ୍ନ ଶକ୍ତି ସମ୍ପନ୍ନ NADP+ ଉଚ୍ଚ ଶକ୍ତି ସମ୍ପନ୍ନ NADPH କୁ କ'ଣ ହେଲା? ବିଜାରିତ ହୋଇଥାଏ। କିଛି ସମୟ ପରେ କ'ଣ ହୋଇଥାଏ ନା, ଥାଇଲାକଏଡରୁ ଆମର H+ ଆୟନ ବାହାରି ଆସିଥାଏ। ଫଳରେ ନିମ୍ନ ଶକ୍ତି ସମ୍ପନ୍ନ ADP ଉଚ୍ଚ ଶକ୍ତି ସମ୍ପନ୍ନ ATP ରେ ପରିଣତ ହୋଇଥାଏ। ଉଭୟ NADPH ଓ ATP ମିଶି ଆଲୋକ ଶକ୍ତି ଉତ୍ପନ୍ନ କରନ୍ତି, ଯାହାକି ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ।